କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ସବସ୍କ୍ରାଇବ୍ ବଟନ୍ଟି ଦବାଇବେ, ତାପରେ ଘଣ୍ଟି ବଟନ୍ଟିକୁ ଦବାଇବେ। ଆଉ ଘଣ୍ଟି ବଟନ୍ରେ ଯଦି ଆପଣ ଷଷ୍ଠ ଶ୍ରେଣୀର ଭିଡ଼ିଓ ଦେଖିବାକୁ ଚାହୁଁଥିବେ କିମ୍ବା ସପ୍ତମ ଶ୍ରେଣୀର ହିଁ କେବଳ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ହେଲେ ପର୍ସନାଲାଇଜ୍କୁ ଦବାଇବେ, ଆଉ ଯଦି ସମସ୍ତ ଭିଡ଼ିଓ ଦେଖିବାକୁ ଚାହୁଁଥିବେ ହେଲେ ଅଲ୍ରେ ଦବାଇବେ। ବର୍ତ୍ତମାନ ଆମେ ପଢ଼ିବା କ'ଣ? ପ୍ରତିଲମି ଚଳନ। କ'ଣ ପଢ଼ିବା? ପ୍ରତିଲମି ଚଳନ। ପ୍ରତିଲମି ଚଳନ ତ ଆମେ ଯୋଉ ପ୍ରଥମେ ଚଳନ ବିଷୟଟି ପଢ଼ିଥିଲେ ସେଠି ମୁଁ ଦୁଇ ଭାଗରେ ବିଭକ୍ତ କରିଦେଇଥିଲି। ତ ଗୋଟେ ଭାଗରେ କ'ଣ କରିଥିଲି? ଗୋଟେ ଭାଗ କରିଥିଲି ସଳଖ, ସଳଖ ଚଳନ, ଆଉ ଅନ୍ୟଟି ଥିଲା ପ୍ରତିଲମି, ପ୍ରତିଲମି ଚଳନ। ତ ସଳଖ ଚଳନରେ କ'ଣ କହିଥିଲି? ସଳଖ ଚଳନରେ ମୁଁ କହିଥିଲି କି ଗୋଟିଏ ଚଳ ରାଶି, ଗୋଟିଏ ଚଳ, ଗୋଟିଏ ଚଳ ରାଶି ବଢ଼େ ତ ଅନ୍ୟ ଚଳ ରାଶି, ଅନ୍ୟ ଚଳ ରାଶି ମଧ୍ୟ ବଢ଼େ, ଅନ୍ୟ ଚଳ ରାଶି ଅନ୍ୟ ଚଳ ରାଶି ମଧ୍ୟ ବଢ଼େ, ଅନ୍ୟ ଚଳ ରାଶି ମଧ୍ୟ କ'ଣ ହୁଏ? ଅନ୍ୟ ଚଳ ରାଶି ମଧ୍ୟ ବଢ଼େ। ଠିକ ଅଛି, ଗୋଟିଏ ଚଳ ରାଶି ବଢ଼େ ତେବେ ଅନ୍ୟ ଚଳ ରାଶି ବି ବଢ଼େ। କିନ୍ତୁ ପ୍ରତିଲମିରେ ମୁଁ କ'ଣ କହିଥିଲି? ଗୋଟିଏ ଚଳ ରାଶି ଯେତେବେଳେ ବଢ଼ିବ ଅନ୍ୟ ଚଳ ରାଶିଟି କ'ଣ ହବ? ଅନ୍ୟ ଚଳ ରାଶିଟି କମିବ। କ'ଣ ହବ? କମିବ ମୁଁ କହିଥିଲି। ତ ବର୍ତ୍ତମାନ ପ୍ରତିଲମି ଚଳନରେ ଆମେ ଗୋଟେ ଉଦାହରଣ ନେବା। ଗୋଟେ କ'ଣ? ଆମେ ଗୋଟେ ଉଦାହରଣ ନେବା, ଉଦାହରଣ, ଉଦାହରଣ ନା ଗୋଟେ ନେବା। ଦେଖ ଉଦାହରଣ ନେବା, ଦୁଇ ଜଣ ଲୋକ, ଦୁଇ ଜଣ ଲୋକ ଗୋଟେ କାନ୍ଥକୁ ନିର୍ମାଣ କରିବା ପାଇଁ ନିର୍ମାଣ କରିବା ପାଇଁ 6 ଦିନ ସମୟ ନିଅନ୍ତି। କେତେ? 6 ଦିନ ସମୟ ନିଅନ୍ତି। ତ ଏଠି ଯଦି ଏକ ଜଣ ଲୋକ ସେଇ କାନ୍ଥକୁ, ଏକ ଜଣ ଲୋକ ସେଇ କାନ୍ଥକୁ ନିର୍ମାଣ କରିବାକୁ କେତେ ଦିନ ସମୟ ନେବ? ଦୁଇ ଜଣ ଲୋକ ଯଦି 6 ଦିନ ନେଉଛନ୍ତି ମାନେ 6 × 2 କେତେ? 12 ଦିନ। 12 ଦିନ କାରଣ ଦୁଇ ଜଣ ଲୋକ 6 ଦିନ ନେଉଛନ୍ତି। ଅର୍ଥାତ୍ ଏଠି ବୁଝିବାକୁ ଚେଷ୍ଟା କର, ଦୁଇ ଜଣ ଲୋକ 6 ଦିନ, ଅର୍ଥାତ୍ ଜଣେ ଲୋକ ଏଠି କେତେ ନେଉଛି? ଜଣେ ଲୋକ ଯଦି ଏଇ କାମଟିକୁ ପୂର୍ଣ୍ଣ କରିବ ହେଲେ କେତେ ଦିନ ସମୟ ନେବ? କିଛି ବୁଝା ପଡ଼ୁଛି? ଦେଖ ଦୁଇ ଜଣ ଲୋକ 6 ଦିନ, ମାନେ ଜଣେ ଲୋକ 6 ଦିନ କରୁଛି ଆଉ ଜଣେ ଲୋକ ବି 6 ଦିନ କରୁଛି। କେତେ? ଦୁଇ ଜଣ ଲୋକ 6 ଦିନ କରୁଛନ୍ତି। ଟୋଟାଲ ଦୁଇ ଜଣ ଲୋକ, ଇଏ ବି 6 ଦିନ କରୁଛି, ସିଏ ବି 6 ଦିନ କରୁଛି, ତ ଦୁଇ ଜଣ ଲୋକ କେତେ? 6 6 ଦିନ କରୁଛନ୍ତି। ତ ଯେତେବେଳେ ଆମ ଜଣେ ଲୋକ କଥା ହେଇଯାଇଯିବ ତ ଏଇଠୁ ଗୋଟେ ଲୋକ ପଳେଇଲା, ଗୋଟେ ଲୋକ ପଳେଇଲା, ତ ସେଇ ଲୋକର ଯୋଉ 6 ଦିନର କାମ କିଏ କରିବ? ସେ ଆଉ ଜଣେ ଲୋକ କରିବ। ଯେ ଜଣେ ଲୋକ ସିଏ କରିବ, ସିଏ ତାର ବି 6 ଲୋକର କାମ କରିବ, ତ ସେ 2 ଲୋକର କାମ 6 × 6 ସେ 12 ଦିନରେ ସେଟା କରିବ। 6 ଦିନ କେତେ? 12 ଦିନରେ କରିବ। ଠିକ ଅଛି, 12 ଦିନରେ କରିବ। ଯଦି ଆମର ଏଇଟା 4 ଜଣ ଲୋକ ସେଇ କାମକୁ ନିର୍ମାଣ କରିବା ପାଇଁ କେତେ ଦିନ ସମୟ ନେବେ? କେତେ ଦିନ ସମୟ ନେବେ ସେମାନେ 4 ଜଣ ଲୋକ? ତ ଆମର ଯୋଉ ସମୁଦାୟ କାମ, ସମୁଦାୟ କାମଟା କେତେ? ସମୁଦାୟ କାମଟା କେତେ? 12 ଦିନର। ସମୁଦାୟ କାମଟା 12 ଦିନର। ଯଦି ଆମ ଯେତେବେଳେ ଲୋକ ସଂଖ୍ୟା ବଢ଼ିଗଲେ ଏଠି ଦିନ ସଂଖ୍ୟା ଏଠି କ'ଣ ହବ? ବଢ଼ିଯିବ। 12 × 4 = କେତେ? 3 ଦିନ। ଠିକ ଅଛି, 3 ଦିନ କେମିତି ହେଲା? ଦେଖ 12, ଏଇଟା 12 ଦିନ, କାମଟା କେତେ ଆମର ଅଛି? କାମଟା ହେଉଛି 12 ଦିନ, ଜଣେ ଲୋକ ସେଟାକୁ 12 ଦିନ କରିବ। ଦୁଇ ଜଣ ଲୋକ କେତେ କରୁଛନ୍ତି? 6 ଦିନରେ କରୁଛନ୍ତି। ତେବେ 3 ଜଣ ଲୋକ କେତେ ଦିନରେ କରିବେ?
ତିନି ଦିନ ଲୋକ ଚାରି ଦିନରେ କରିବେ, ଚାରି ଦିନ କରିବେ କି ନାହିଁ? ତିନି ଜଣ, ଚାରି ଯୁକ୍ତ ଚାରି ଯୁକ୍ତ ଚାରି, ଏଇଟା ଜଣେ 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 ହେଲେ କେତେ, ବାର। ସମୁଦାୟ କାମ ଆମର କେତେ ବାହାରିଗଲା, ବାର। ଠିକ ଅଛି, ଠିକ ସେହିପରିକା ତୁମେ ପିଲାମାନେ ଦେଖ ଏଠି ଆମର କ'ଣ ହେଲା, ପ୍ରତିଲମି ଏଠି ଆମର କ'ଣ ହେଉଛି, ଦେଖ ଏଠି ଆମର ଚଳରାଶି, ଚଳରାଶି କିଏ କିଏ, ଚଳରାଶି କିଏ ଏଠି, ଚଳରାଶି ହେଉଛନ୍ତି ଲୋକସଂଖ୍ୟା, ଲୋକସଂଖ୍ୟା ଏବଂ ଦିନ, ଲୋକସଂଖ୍ୟା ଏବଂ ଦିନ, ଏଇ ଦୁଇଟା ହେଉଛନ୍ତି ଆମର ଚଳରାଶି। ଏଇ ଚଳରାଶି କ'ଣ, ଲୋକସଂଖ୍ୟା ଆଉ ଦିନ। ଧରାଯାଉ ଆମେ ଲୋକସଂଖ୍ୟାକୁ ଏକ୍ସ ନେବା ଆଉ ଦିନକୁ କ'ଣ ନେବା, ୱାଇ ନେବା। କ'ଣ ନେବା, ଲୋକସଂଖ୍ୟାକୁ ଏକ୍ସ ନେବା ଆଉ ଦିନକୁ ଆମେ ୱାଇ ନେବା। ତ ଏଠି ଆମର ଏଇ ଯେଉଁ ଲୋକସଂଖ୍ୟାଟାକୁ କେମିତି, ତ ଏଠି ତିନିଟା ଲୋକସଂଖ୍ୟା ଅଛନ୍ତି, ତ ଆମେ କେତେ, ଦୁଇ ଏକ୍ସ ୱାନ୍ କେତେ ୱାନ୍, ଏକ୍ସ ଫୋର୍ କେତେ ଏକ୍ସ ଥ୍ରୀ, ଏକ୍ସ ଥ୍ରୀ ହେଉଛି ଆମର ଫୋର୍। ଠିକ ଅଛି, ସେମିତି ଆମ ଦିନ ସଂଖ୍ୟା ୱାଇ ୱାନ୍ କେତେ ଛଅ, ୱାଇ ଟୁ କେତେ ବାର, ଆଉ ୱାଇ ଥ୍ରୀ କେତେ ଆମର ତିନ, ଆମର ତିନ। ଠିକ ଅଛି, ଆମର ତିନ। ତ ତୁମେ ଆଉ ଏଠି ବି ଆମେ ସେଇ ପରୀକ୍ଷା, ଏଠି ଆମେ ଗୋଟେ କ'ଣ କରିପାରିବା, କ'ଣ ଆମେ ଗୋଟେ କରିବା, ଦେଖ ବର୍ତ୍ତମାନ ୟାଙ୍କ ମଧ୍ୟରେ ସମ୍ପର୍କଟା କେମିତି ବାହାରିବ। ଠିକ ଅଛି, ତ ସମ୍ପର୍କଟା ବାହାର କରିବା ପାଇଁ ଆମକୁ ଦେଖ ସମୁଦାୟ କାମ କେମିତି ବାହାରିଲା। ଏଠି ଯଦି ଆମେ ବର୍ତ୍ତମାନ ଦେଖ ଏଠି ବାର ବାର ବାର, ଠିକ ଅଛି, ସମୁଦାୟ କାମ ଏଠି ଆମର କେତେ ବାର ବାର ବାର। ତ ଏଠି ଆମେ କ'ଣ ଦେଖୁଛନ୍ତି, ଏଠି ଆମେ ଦେଖୁଛନ୍ତି ଯେ ଯଦି ଏକ୍ସ ୱାନ୍ ଗୁଣନ ୱାଇ ୱାନ୍ ସମାନ କେତେ, ଦୁଇ ଗୁଣନ ଛଅ ସମାନ ବାର, ଏକ୍ସ ଟୁ ୱାଇ ଟୁ, ଏକ୍ସ ଟୁ ଏକ ଗୁଣନ ବାର ସମାନ ବାର, ଏକ୍ସ ଥ୍ରୀ ୱାଇ ଥ୍ରୀ ସମାନ ଚାରି ଗୁଣନ ତିନି ସମାନ ବି ଆମର ବାର। ଠିକ ଅଛି, ତିନି ସମାନ ଆମର ବାର। ତ ବର୍ତ୍ତମାନ ଆମର କ'ଣ ହେଲା, ଆମେ କହିଲେ ଏକ୍ସ ୱାଇ ଏଠି ଗୋଟେ ଆମର ଏକ୍ସ ୱାଇ ଏଠି କ'ଣ ଦେଉଛି, ଗୋଟେ ସ୍ଥିର ମୂଲ୍ୟ ଦେଉଛି। କ'ଣ ଦେଉଛି, ଆମେ କ'ଣ ଦେଖିଲେ, ତ ଏଠି ଆମେ ଏଇ ଜିନିଷଗୁଡ଼ାକ ପାଇଲେ ସେଥିରୁ ଆମେ କ'ଣ ଲେଖିପାରିବା, ଆମେ ଲେଖିପାରିବା, ଲେଖିପାରିବା। ତ ଏଠି ଆମର କେତେ, ଏକ୍ସ ୱାଇ ଗୋଟେ ସ୍ଥିର ମୂଲ୍ୟ ଦେଉଛି, ଏକ୍ସ ୱାଇ ଗୋଟେ ସ୍ଥିର ମୂଲ୍ୟ ଦେଉଛି। ତ ଆମେ ଏଟାକୁ କେମିତି ଲେଖିବା, ଏକ୍ସ ୱାଇ, ଆଉ ଏଇ ଚିହ୍ନଟା ହେଉଛି ଆମର କ'ଣ, ପ୍ରତିଲମି, ପ୍ରତିଲମି ଚଳନ, ପ୍ରତିଲମି ଚଳନ, କ'ଣ ପ୍ରତିଲମି ଚଳନ। ଆଉ ଆମେ ପ୍ରତିଲମି ଚଳନକୁ ସୂତ୍ର ଆକାରରେ ଏମିତି ଲେଖିପାରିବା, ଏକ୍ସ ୱାନ୍ ୱାଇ ୱାନ୍, ଏକ୍ସ ଟୁ ୱାଇ ଟୁ। ଠିକ ଅଛି, ହେଲା ଆମର ଏଟା ହେଉଛି ଆମେ ସଳଖ ଚଳନ, ଏଟା ସରି ଏଟା ଆମର ହେଉଛି ପ୍ରତିପ, ପ୍ରତିଲମି ଚଳନ। କେମିତି ପ୍ରତିଲମି ଚଳନରେ ଗୋଟେ କଥା ମନେ ହୁଏ, ଏକ୍ସ ୱାଇକୁ ଗୁଣନ କରିବା। ଆମର ଗୋଟେ ସଳଖ ଚଳନରେ କ'ଣ ହେଉଥିଲା, ସଳଖ ଚଳନରେ ହେଉଥିଲା ଏକ୍ସ ଆଉ ୱାଇକୁ ଆମେ ହରୁଥିଲେ, ତାର ଗୋଟେ ଅନୁପାତଟା ସ୍ଥିର ଭ୍ୟାଲ୍ୟୁ, ସ୍ଥିର ମୂଲ୍ୟ ହେଉଥିଲା, ସ୍ଥିର ମୂଲ୍ୟ ହେଉଥିଲା। ଆଉ କିନ୍ତୁ ପ୍ରତିଲମିରେ, ପ୍ରତିଲମିରେ ଏକ୍ସ ବାଇ ୱାଇ, ଏକ୍ସ ଗୁଣନ ୱାଇଟା କ'ଣ ହେଉଛି, ତୁମର ସ୍ଥିର ମୂଲ୍ୟ ହେଉଛି। ଠିକ ଅଛି,